ମନ୍ଦିର ଭିତରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା। ଏହି ଗନ୍ଧ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ପ୍ରତ୍ୟେହ ଆଲଟ ଚାମର ଚନ୍ଦନ ଲାଗି କରାଯିବା ସହ ପଣା ଭୋଗ ଅନୁଷ୍ଠିତ ହେବ। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ନରେନ୍ଦ୍ର ସରୋବରରେ 21 ଦିନ ଜଳକ୍ରୀଡ଼ା କରୁଥିବା ବେଳେ ଭିତର ଚନ୍ଦନ ଯାତ୍ରା ସମୟରେ 4 ଦିନ ଜଳକ୍ରୀଡ଼ା ମଣ୍ଡପରେ ହୁଏ ସ୍ୱତନ୍ତ୍ର ନୀତି। 2 ଏକାଦଶୀ ସହ ସାବିତ୍ରୀ ଅମାବାସ୍ୟା ଓ ଶୀତଳ ଷଷ୍ଠୀ ଦିନ ଏହି ବିଶେଷ ଜଳକ୍ରୀଡ଼ା ନୀତି ପାଳନ କରାଯିବ। 21 ଦିନ ସରିଲା ପରେ ମହାପ୍ରଭୁଙ୍କର ବାହ୍ୟ ଚନ୍ଦନରେ ଭିତରେ ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ ନାମରେ ସେଦିନ ଜଳକ୍ରୀଡ଼ା ମଣ୍ଡପ ଶ୍ରୀମନ୍ଦିରରେ ଏକ ଜଳକ୍ରୀଡ଼ା ମଣ୍ଡପ ଅଛନ୍ତି। ସେହି ଜଳକ୍ରୀଡ଼ା ମଣ୍ଡପରେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ମଦନ ମୋହନ ନ ଆସି କେବଳ ଦୋଳଗୋବିନ୍ଦ ଆସିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସ୍ୱୟଂ ମହାପ୍ରଭୁ ଜଳଲାଗି ହୋଇଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଥିବା ବେଳେ 20 ଉର୍ଦ୍ଧ୍ୱ ଚକ ନିର୍ମାଣ ଶେଷ ହୋଇଛି। ଭୂଇଁ ନିର୍ମାଣ ପାଇଁ କାଠ ସାଇଜ୍ ଜାରି ରହିଛି। ଅଖ ନିର୍ମାଣ ପାଇଁ ଅଖ କାଠ ଭୋଇ ସେବାୟତଙ୍କ ଦ୍ୱାରା ମହାରଣା ସେବାୟତଙ୍କୁ ଯୋଗାଇ ଦିଆଯାଇଛି। ପାଗ ଅନୁକୂଳ ହେଲେ ଅଖ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମହାରଣା ସେବାୟତ। ବଳକା ଚକ ନିର୍ମାଣ କାର୍ଯ୍ୟ କରିସାରିବା ପରେ ଗୟଳ, କୁଡ଼ୁକା ଓ ଦଣ୍ଡା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରମ୍ପରା ଅନୁସାରେ ଆଗାମୀ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସାତଟି ଚକରେ ବର୍ତ୍ତମାନ ଦେଖନ୍ତୁ ଖଳାରେ ପଡ଼ିଛି ଆମର 4 ଚକ, ଆଉ 3 ଚକ ଆମର ଅରବାଡ଼ିଆ ହେଲେ କାମ ସରିବ, 16 ଚକରେ କାମ ସରିବ। ଆମର ପର୍ଯ୍ୟାୟକ୍ରମେ କାଠ 3 ରଥରେ ଆସିକରି ଦଣ୍ଡା କାଠ, ଅଖ କାଠ ପଡ଼ୁଛି। ସେସବୁ ସମ୍ପନ୍ନ ହୋଇସାରିଲା ପରେ ଆମେ ଯେଉଁ ସିଲେକ୍ଟ କରିବୁ କାହାକୁ କେଉଁ ଅଖ କରିବୁ, ସେହି ଅନୁସାରେ ଦଣ୍ଡା କେଉଁଠି କିଏ ରହିବ, କେଉଁ ଦଣ୍ଡା କିଏ ସେ ହୋଇସାରିଲା ପରେ ଦଣ୍ଡା କାମ ହେବ, ଅଖ କାମ ହେବ। ସିଙ୍ଗଡ଼ା ବାଡ଼ିଆ ଚାଲିଛି, ସିଙ୍ଗଡ଼ା ତ ଆମର 39 ସିଙ୍ଗଡ଼ା ଶେଷ ହୋଇଗଲା, ଆଉ 3 ସିଙ୍ଗଡ଼ା 42 ସିଙ୍ଗଡ଼ା ହେବା ପାଇଁ, ଏବଂ ଚକ କାର୍ଯ୍ୟ ବି ପ୍ରାୟ ଦ୍ରୁତଗତିରେ ଚାଲିଛି। ଏପଟେ ବି ଆମର ଚଉଦା ହଣା କାର୍ଯ୍ୟ ଚାଲିଛି, ଏବଂ ଦଣ୍ଡ ଅଖା ଦଣ୍ଡ ଏବଂ ଅଖ ଇଏ ତ ଆମେ ଖଳାରେ ପକାଇ ଚାଲିଛୁ। 3 ରଥର ବର୍ତ୍ତମାନ ଏହିସବୁ କାର୍ଯ୍ୟ ଚାଲିଛି। ବିଧି ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସମ୍ପାଦନ ସହ ରଥ ଶୃଙ୍ଖଳିତ ଘୋଷଯାତ୍ରା ନେଇ ବିଶେଷ ଧ୍ୟାନ ଦିଆଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।